हेलो फ्रेंड्स, वेलकम टू आवर जॉब पोर्टल। तो फ्रेंड्स फाइनाली ओडिशार सब जिला आसी अच्छी पंचायत ऑफिस तरफ बहुत बड़ा सुंदर नियुक्ति टीए आपण निज ग्राम पंचायत रे नियुक्ति पाइबार बहुत बड़ा सुवर्ण और सुजोग पाइपर। तो फ्रेंड्स एथि आप सिंपली दशम पास करते ये आवेदन करेंगे और आपड़ चाकरी कन्फर्म हो पाँच देन आप दरमा 15,000 प्लस मासक पाइपर। तो फ्रेंड्स आपको कौन एप्लिकेशन फी देवाई पड़ो ना, सिंपली फ्री रेट आप आवेदन करेंगे जहाँकि ओडिशार सब जिलार उभय पुरुष और महिला मैंने आवेदन करेंगे। तो फ्रेंड्स आवेदन करने कौन कौन इंपोर्टेंट डॉक्यूमेंट आवश्यक पड़ो ता भिडियो कही रखी और केमी आवेदन करेंगे ता भिडियो शेष में कही रखी। तेणुक भिडियो शेष देखूँ ता पूर्व आम चैनल टी लाइक शेयर सब्सक्राइब कर बेल आइकन प्रेस कर ऑल पर क्लिक कर रखता जहाँफल जेकोसी गवर्नमेंट जब अपलोड करेंगे सर्वप्रथम आप पहुँची पार्थ्व। तो फ्रेंड्स नोटिस टी आपणकर ओडिशा पंचायत ऑफिस रिक्वायरमेंट 2024 डिटेल्स रही है। ऑर्गेनाइजेशन देखा गले कस्तूरबा गांधी नेशनल मेमोरियल ट्रस्ट बा जहाँकि नोटिस टी आपन या तरफ आसी अछि। टाइप ऑफ जॉब देखा गले आपन टेम्पोरारी पे आपन जॉब टी रही अछि। कैटेगरी देखा गले पंचायत लेवल जॉब आपन लेवल टी जॉब रही अछि। सेही पड़ी नेक्स्ट देखा गले आपन नेम ऑफ द पोस्ट रही अछि जहाँकि आपन हाउस मदर पीईटी कम योगा टीचर एवं आर्ट क्राफ्ट कम म्यूजिक टीचर एवं एजुकेशन कुक हेल्पर एवं आपण वाचमैन मैंने पोस्ट रही है। एप्लिकेशन मोड देखा गले समस्त ऑफलाइन निज स्पीड पोस्ट रजिस्टर माध्यम आवेदन करेंगे। हु कैन अप्लाई करने गले ऑल ओडिशा कैंडिडेट आवेदन करेंगे। नेक्स्ट कौन रही देखा नेक्स्ट रही आपंकर प्लेस ऑफ पोस्टिंग जहाँकि आपंकर ओडिशार ऑल ओवर ओडिशा आप जेको पोस्टिंग पाइपर। लास्ट डेट यार 7 अगस्त जाए रही 7 तारीख पूर्व समस्त आवेदन करेंगे। जेंडर देखा गले उभय पुरुष और महिला मैंने ओडिशा आवेदन करेंगे। नेक्स्ट रही आप ओडिशा पंचायत ऑफिस रिक्वायरमेंट 24 एलिजिबिलिटी क्राइटेरिया। एलिजिबिलिटी क्राइटेरिया प्रथम एजुकेशनल क्वालिफिकेशन रही है। सिंपली अकॉर्डिंग टू नोटिफिकेशन जदि आप हाउस मदर में आवेदन कर सिंपली आपको आर्ट्स होम साइंस आप +3 करते निहाती आवश्यक। आर्ट्स उपर से भाई आप एजुकेटर में आवेदन करने चाहते से कैंडिडेट मोस्ट हाव कंप्लीटेड बैचलर डिग्री इन डिसिप्लिन साइंस ग्रेजुएट आप साइंस ग्रेजुएट +3 करते निहाती आवश्यक देन एजुकेटर में आवेदन करेंगे। से पीईटी इंस्ट्रक्टर योगा टीचर में आवेदन करने चाहिए सिंपली आप कंप्लीटेड बैचलर डिग्री डिप्लोमा योगा ट्रेनिंग आप बैचलर डिग्री डिप्लोमा करते आवेदन करेंगे। से आर्ट क्राफ्ट म्यूजिक टीचर में आवेदन करने चाहिए सिंपली आप बैचलर डिग्री आर्ट क्राफ्ट आप आवेदन करेंगे। कुक आवेदन करने चाहिए सिंपली आप अष्टम कि 10वीं क्लास पास कर रखते आप आवेदन करेंगे। सिंपली अष्टम क्लास टी पास कर रखते 10th पास कर रखते आवेदन करेंगे। नेक्स्ट रही आप एज लिमिट वयस सीमा सिंपली अकॉर्डिंग टू नोटिफिकेशन जदि आप मिनिमम एज 21 वर्ष आरंभ कर मैक्सिमम एज आप 45 वर्ष होते आप आवेदन करेंगे। से भाई एज रिलैक्सेशन रही है जहाँकि ओबीसी मान 3 वर्ष एससी एसटी पिलो 5 वर्ष एक्सर्विशन 5 वर्ष पीडब्ल्यू एससी एसटी मैंने 15 वर्ष एज रिलैक्सेशन रही है। पर मोर इनफर्मेशन जानापी आप ऑफिशियल वेबसाइट विजिट करेंगे। ता सहित आम टेलीग्राम चैनल जॉइन यार पीडीएफ डाउनलोड करेंगे। टेलीग्राम चैनल नहीं सिंपली डिस्क्रिप्शन बॉक्स में पाइपर सिंपली फ्री आप जॉइन हो पारे। नेक्स्ट रही आपंकर सैलरी जहाँकि बहुत इंपोर्टाट रही है गोटे एम्प्लॉयमेंट सिंपली सैलरी देखा गले जब आप हाउस मदर में आवेदन करते 14,564 सैलरी पाइपर। फास्ट मंथ रू एजुकेटर आप 10,000 सैलरी रही है। पीटी इंस्ट्रक्टर योगा टीचर आप 10,000 सैलरी रही है। आर्ट क्राफ्ट म्यूजिक टीचर आप 10,000 सैलरी रही है। कुक आप 9,930 टका सैलरी रही है। हेल्प कम नाइट वाचमैन आप 7,944 सैलरी रही है। नेक्स्ट रही आप सिलेक्शन प्रोसेस सिंपली अकॉर्डिंग टू नोटिफिकेशन कैंडिडेट सिलेक्ट बाय द प्रोसेस कैरियर मार्क बेसिस इंटरव्यू और नेक्स्ट रही आप डॉक्यूमेंट वेरिफिकेशन। तो फ्रेंड्स ये 3टी उपाय आप सिलेक्शन प्रोसेस रही है। ये 3टी उपाय पर आपंकर बाय प्रोसेस पर आप पोस्टिंग में पठे दिया जाए ओडिशार जेको स्थान को पोस्टिंग पाइपर। तो नेक्स्ट आप बहुत बड़ कथा हो कौन कौन एग्जाम देवा पड़ो ना नो एग्जाम बहुत खुशी खबर था ये बहुत बड़ खबर होते पारे। आपको कौटे एग्जाम देवा पड़ो ना सिंपली फ्री नो एग्जाम आप जॉब पाइपर। नेक्स्ट रही आप टोटाल मार्क आप जो मार्क बेसिस कहली मुझे ये आप देखिए सेकेंडरी सर्टिफिकेट आप 10 मार्क पाइपर। हायर सेकेंडरी आप 15 मार्क ग्रेजुएट 25 मार्क पोस्ट ग्रेजुएट 30 मार्क से एनी अदर पर्सनल कोर्स करते एक्सट्रा 10 मार्क पाइपर। से वर्क एक्सपीरियंस सर्टिफिकेट देते 10 मार्क परसेंटेज पाइपर। टोटाल आप 100 मार्क रही है आउट ऑफ 100 आप जी रखिए से अनुसार आप इंटरव्यू रखा ये आप देखिए इंटरव्यू से खोला खोली लिखि सारी कि आपड़ जदि मार्क बेसिस यही मार्क तरफ 100 रु आउट ऑफ 100 आप जी रखिए से अनुसार आप सर्ट लिस्टेड हे देन आपंकर इंटरव्यू डक। नेक्स्ट रही आप एप्लिकेशन भी
ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥାଏ ଫ୍ରି ଆବେଦନ କରିପାରିବେ। ସେ EWS କ୍ୟାଣ୍ଡିଡେଟ୍, OBC କ୍ୟାଣ୍ଡିଡେଟ୍ ଏବଂ PhD କ୍ୟାଣ୍ଡିଡେଟ୍ ଏବଂ ଆପଣ ଯଦି SC କ୍ୟାଣ୍ଡିଡେଟ୍ ମଧ୍ୟ ବିଲଙ୍ଗସ୍ କରୁଥାନ୍ତି ସିମ୍ପଲି ଆପଣ ଫ୍ରିରେ ଏଠି ଆବେଦନ କରିପାରିବେ। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଆପ୍ଲିକେସନଟି ସମସ୍ତଙ୍କ ଫ୍ରି ରହିଅଛି। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ, କୌଣସି ଆପଣଙ୍କୁ ଟଙ୍କାଟେ ଦେବା ପାଇଁ ପଡ଼ିବ ନାହିଁ। ଫର୍ ମୋର୍ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ତା ସହ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଅଛି। ସିମ୍ପଲି ଫ୍ରିରେ ଆପଣ ଏଠି ଜଏନ୍ ହୋଇ ସବୁକିଛି PDFର ଲିଙ୍କ୍ ଡାଉନଲୋଡ଼ କରିପାରିବେ, ଯାଇକି ସର୍ବପ୍ରଥମେ ଆପଣ ସେଠି ପାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଓଡ଼ିଶା ପଞ୍ଚାୟତ ଅଫିସ ରିକ୍ୱାରମେଣ୍ଟ ଅଛି ଅଫିସ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। ସିମ୍ପଲି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ପ୍ରଥମେ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେନ୍ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଦେନ୍ ଆପଣ 2ଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଦେନ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଥାଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର କନଫର୍ମ ବା ପରମାନେଣ୍ଟ ବା ଆପଣଙ୍କର ବାଧ୍ୟତାମୂଳକ ନାହିଁ, ଏହି 4ଟି ସାର୍ଟିଫିକେଟ୍ ଆପଣ ବାଧ୍ୟତାମୂଳକ ରହିଛି। ଯଦି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଥାଏ ଆପଣ ସେଠି ନେଇକି ଯାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଓଡ଼ିଶା ପଞ୍ଚାୟତ ଅଫିସ ରିକ୍ୱାରମେଣ୍ଟ ଅଛି ଅଫିସ ଇମ୍ପୋର୍ଟାଣ୍ଟ ଡେଟ୍। ସିମ୍ପଲି ଆପ୍ଲାଏ ଷ୍ଟାର୍ଟ ଦେଖିବେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ 7 ଅଗଷ୍ଟ ରହିଅଛି। ଯେଉଁମାନେ ଆବେଦନ କରିବା ଚାହୁଁଛନ୍ତି ସେମାନେ 7 ଅଗଷ୍ଟ ପୂର୍ବରୁ ସମସ୍ତେ ଆବେଦନ କରିନେବେ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ପଞ୍ଚାୟତ ଅଫିସ ରିକ୍ୱାରମେଣ୍ଟ ଅଛି ଅଫିସ ହାଉ ଟୁ ଆପ୍ଲାଏ। ତ ଫ୍ରେଣ୍ଡସ୍ ହାଉ ଟୁ ଆପ୍ଲାଏ ପାଇଁ ଗଲେ ସମସ୍ତଙ୍କୁ ନିଜ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ମାଧ୍ୟମରେ ଆବେଦନ କରିପାରିବେ, ମାନେ ଅଫଲାଇନ୍ ମାଧ୍ୟମରେ ସମସ୍ତଙ୍କୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ ମୁଁ ଆପଣଙ୍କ ଭିଡ଼ିଓରେ କହି ରଖିବି ମଧ୍ୟ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ମାଧ୍ୟମରେ ସମସ୍ତେ ଆବେଦନ କରିପାରିବେ। ସିମ୍ପଲି କମେଣ୍ଟ କରି କହିଲେ ମୁଁ ଆପଣଙ୍କ ମଧ୍ୟ ଆପ୍ଲାଏ ଭିଡ଼ିଓ ନେଇ ଆସିବି ଏବଂ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମଧ୍ୟ କହି ରଖିବି କେମିତି ଆବେଦନ କରିବେ ଏବଂ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ କେଉଁଠି ଆପ୍ଲାଏ ଲିଙ୍କ୍ ମଧ୍ୟ କେଉଁଠି ପାଇବେ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ସମସ୍ତେ ଏହି ଆଡ୍ରେସ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣ ଦେଖିପାରୁଥିବେ ବହୁତ ଇମ୍ପୋର୍ଟାଣ୍ଟ ଆଡ୍ରେସ୍ ରହିଅଛି, ଯାହାକି ପିନ୍କୋଡ଼୍ ଆପଣଙ୍କର 754200 ରହିଅଛି। ସିମ୍ପଲି ଇମ୍ପୋର୍ଟାଣ୍ଟ ଆଡ୍ରେସ୍ ରହିଛି, ଆପଣ ସ୍କ୍ରିନଶଟ୍ ମାନେ ନେଇପାରିବେ ଏହାକୁ ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇକି PDFକୁ ଡାଉନଲୋଡ଼ କରିପାରିବେ। ସିମ୍ପଲି ଆପଣଙ୍କୁ ଏହି ଆଡ୍ରେସ୍ ମଧ୍ୟରେ ଏହାକୁ ଆବେଦନ କରିବା ପାଇଁ ପଡ଼ିବ, ଆପ୍ଲାଏ କରିବା ପାଇଁ ପଡ଼ିବ। ସିମ୍ପଲି ଆପଣଙ୍କୁ ନୋଟିଫିକେସନ୍ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କୁ ଫର୍ମଟିକୁ ଫିଲ୍ଅପ୍ କରି ଏହି ଆଡ୍ରେସ୍ ମାଧ୍ୟମରେ ଏହାକୁ ଆବେଦନ କରିବା ପାଇଁ ପଡ଼ିବ। ସିମ୍ପଲି ବହୁତ ଇମ୍ପୋର୍ଟାଣ୍ଟ ଆଡ୍ରେସ୍ ରହିଛି, ଆପଣଙ୍କ ସ୍କ୍ରିନଶଟ୍ ମାନେ ନେଇପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ନୋଟିଫିକେସନ୍କୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏଠି ଆପଣ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ରେ ଆପଣ ନୋଟିଫିକେସନ୍ PDF ଲିଙ୍କ୍, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଏବଂ 3 ନମ୍ବର ଆପଣଙ୍କ ଆପ୍ଲିକେସନ୍ ଫର୍ମାଲ୍ ଲିଙ୍କ୍, 4 ନମ୍ବର ଆପଣଙ୍କର ଡିକ୍ଲାରେସନ୍ ଫର୍ମ, ଯାହାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ 4ଟି ଲିଙ୍କ୍ ରହିଅଛି। ସିମ୍ପଲି ଏହିସବୁ ଲିଙ୍କ୍ ବା ଏହିସବୁ PDFକୁ ଆପଣ କେଉଁଠି ପାଇବେ, ଯେଉଁ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଭିଡ଼ିଓକୁ ବା ଲିଙ୍କ୍କୁ ପାଇପାରିବେ। ସିମ୍ପଲି PDFକୁ ଡାଉନଲୋଡ଼ କରିପାରିବେ। ସିମ୍ପଲି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ସର୍ବପ୍ରଥମେ ଆପଣ ଜଏନ୍ ହୋଇ ଆପଣ ଏହାକୁ ପାଇପାରିବେ PDFକୁ। ତ ସେହିସବୁ ଲିଙ୍କ୍କୁ ଆପଣ କେଉଁଠି ପାଇବେ ମୁଁ କହି ରଖିଲି ଏବଂ ଆବେଦନ କରିବେ କେମିତି ମୁଁ ଆପଣଙ୍କୁ କହି ରଖୁଛି। ସିମ୍ପଲି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମାଲ୍ ଲିଙ୍କ୍ ରହିଅଛି। ଆପ୍ଲିକେସନ୍ ଫର୍ମାଲ୍ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ଛଅ କରିବେ ମୁଁ ଆପଣଙ୍କୁ କହି ରଖୁଛି। ସିମ୍ପଲି ଆପଣଙ୍କୁ ମନେ ରଖିଥିବେ ଏହିସବୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହାନ୍ତି। ଆପ୍ଲିକେସନ୍ ଫର୍ମାଲ୍ ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ସିମ୍ପଲି କ୍ଲିକ୍ ହିୟର୍ ଉପରେ କ୍ଲିକ୍ କରିବେ। ଆପଣ ଏଠି କ୍ଲିକ୍ ହିୟର୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ଟି ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହେଲା ପରେ ଆପଣ ଏଠି ଦେଖିପାରୁଥିବେ ଯାହାକି ଆପ୍ଲିକେସନ୍ ଫର୍ମ ରହିଅଛି। ପର୍ସନାଲ୍ ଡିଟେଲ୍ସ ଆପଣ ଫିଲ୍ କରିବେ ଏଠି, ଯାହାକି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଜ ନେମ୍ ଫିଲ୍ଅପ୍ କରିବେ। ସେଇଭଳି ଆପଣ ଆଡ୍ରେସ୍ ଫିଲ୍ଅପ୍ କରିବେ, ପରମାନେଣ୍ଟ ଆଡ୍ରେସ୍ ସେଇ ଆଡ୍ରେସ୍ ଦେବେ। ସେଇଭଳି ଫୋନ୍ ନମ୍ବର ଆପଣଙ୍କର ନିଜ ଫୋନ୍ ନମ୍ବର ଦେବେ। ଇମେଲ୍ ଆଇଡ଼ିରେ ମଧ୍ୟ ନିଜ ଇମେଲ୍ ଆଇଡ଼ି ଦେବେ। ସେଇଭଳି ଡେଟ୍ ଅଫ୍ ବାର୍ଥ ଦେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ମେଲ୍ ବା ଫିମେଲ୍ ଆପଣ ଏଠି ଟିକ୍ କରିବେ। ସେଇଭଳି ଆପଣ ଦେଖିବା ପାଇଁ ଗଲେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଏଠି ପ୍ରୋଭାଇଡ଼ କରିବେ, ଯାହାକି ଆପଣଙ୍କର ସେକେଣ୍ଡାରୀ, ହାୟର ସେକେଣ୍ଡାରୀ, 10+2, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏବଂ ଅଦର ଆପଣ କ୍ୱାଲିଫିକେସନ୍ ଥିଲେ ଆପଣ ଏଠି ଫିଲ୍ଅପ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ରହିଛି ଦେଖିବା। ନେକ୍ସଟ ଯଦି ଫର୍ମ ଆବେଦନ କରିବାକୁ ଚାହୁଁଛନ୍ତି ଏଠି ଆପଣ ଦେଖିପାରିବେ ଭିନ୍ନ ଭିନ୍ନ ଇୟର୍ ରହିଛି, ଆପଣ ଏଠି ଫିଲ୍ଅପ୍ କରି ସେଇ ଆଡ୍ରେସ୍ ମଧ୍ୟରେ ଆବେଦନ କରିପାରିବେ। ଡିକ୍ଲାରେସନ୍ ଶେଷରେ ଆପଣ ଡିକ୍ଲାରେସନ୍କୁ ଫିଲ୍ଅପ୍ କରିବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ ଏବଂ ନିଜ ସିଗ୍ନେଚର୍ ମାରି ଏଠି ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ପ୍ରଥମେ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଆପଣ ଏହାକୁ ଫିଲ୍ଅପ୍ କରି ସେହି ଆଡ୍ରେସ୍ ମଧ୍ୟରେ ଆବେଦନ କରିପାରିବେ। କେଉଁ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ପୁନର୍ବାର କହି ରଖୁଛି, ବହୁତ ଇମ୍ପୋର୍ଟାଣ୍ଟ ଆଡ୍ରେସ୍ ମଧ୍ୟରେ ରହିଛି। ତ ଫ୍ରେଣ୍ଡସ୍ ଆପଣଙ୍କୁ ଏହି ଆଡ୍ରେସ୍ ମଧ୍ୟରେ ଆବେଦନ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ମୁଁ ଆପଣଙ୍କୁ ପୁନର୍ବାର କହି ରଖୁଛି 754200 ଆପଣଙ୍କୁ ଏହି ଆଡ୍ରେସ୍ ଆବେଦନ କରିବା ପାଇଁ ପଡ଼ିବ। ଯାଇକି ପୋଷ୍ଟାଲ୍ ଆଡ୍ରେସ୍ ଦେଖିପାରୁଥିବେ ତ ସେକ୍ରେଟାରୀ କସ୍ତୁରବା ଗାନ୍ଧୀ ନ୍ୟାସନାଲ୍ ମେମୋରିଆଲ୍ ଟ୍ରଷ୍ଟ, ଏହି ଆଡ୍ରେସ୍ ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୋତେ କହି ରଖିଲି, ସବୁ କିଛି ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ଆପ୍ଲିକେସନ୍ ଫର୍ମାଲ୍ ଲିଙ୍କ୍ କ୍ଲିକ୍ କରି ଆପଣଙ୍କ ଫର୍ମଟିକୁ ଡାଉନଲୋଡ଼ ହୋଇଯିବ। ସେଠି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଲିଙ୍କ୍କୁ ଡାଉନଲୋଡ଼ କରିପାରିବେ। ଏଥିସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ସବୁକିଛି ଭିଡ଼ିଓ ମଧ୍ୟ ଡାଉନଲୋଡ଼ କରିପାରିବେ। ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଅଛି। ସିମ୍ପଲି ଏ ରହିଥିଲା ଆପଣ